ନା ନା ମୁଁ କିଛି କହିପାରିବିନି ସେ ବିଷୟରେ। ଆପଣ କାଢ଼ନ୍ତୁ ଏଇଟା। କ'ଣ ପଚାରୁଛନ୍ତି? ନା ମୁଁ କିଛି ଦେଇପାରିବିନି ଆନ୍ସର। ସରିଲା, ଆଉ କ'ଣ ଚାହୁଁଛନ୍ତି ଶୁଣିବା ପାଇଁ? ନା ନା। ଚୋରି ପରେ ସିନା ଜୋରି, କାହିଁକି ଉତ୍ତର ଦେବାକୁ କୁନ୍ଥୁ କୁନ୍ଥୁ କନିଷ୍ଠ ଯନ୍ତ୍ରୀ, କାହିଁକି ଅଧିକାରୀଙ୍କ ମୁହଁରେ ତୁଣ୍ଡି? ଏହି ସରକାରୀ ବାବୁଆଣୀଙ୍କ ରାଗିବାର କାରଣ ବି ବେଶ ରୋଚକ। ଗୋଟିଏ କାମ ପାଇଁ ଦୁଇଟି ଫଳକ ଲାଗିଲା, ଲୋକେ ପ୍ରଶ୍ନ କରିବାରୁ ଇଏ ଥିଲା ଜେଇଙ୍କ ଉତ୍ତର। ଏ ଦୃଶ୍ୟ ହେଉଛି ବାଲେଶ୍ୱର ବାହାନଗା ବ୍ଲକର। ଦୁଇ ଦୁଇଟି ଫଳକ କିନ୍ତୁ କାମ ଗୋଟିଏ। 2020-21 ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତରେ ବ୍ରହ୍ମପୁର ହାଇସ୍କୁଲ ଠାରୁ କେଶପୁର ଭାୟା ବିନ୍ଧାଣୀ ସାହି ଓ ଗୁଛାୟତ ସାହି ପର୍ଯ୍ୟନ୍ତ NRGS ଯୋଜନାରେ ଫଳକ ଲାଗିଥିବା ବେଳେ ନା ଅଛି କାର୍ଯ୍ୟ ଆରମ୍ଭ ତାରିଖ, ନା ଅଛି କାର୍ଯ୍ୟ ଶେଷ ତାରିଖ, କିନୁ ଫଳକ ନାଁରେ ଉଠିଛି 483,705 ଟଙ୍କା, ଯାହାକୁ ନେଇ ବିଡିଓ, ଜେଇ ଏବଂ ଠିକାଦାରଙ୍କ ତ୍ରିକୋଣୀୟ ମେଳି କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଆମେ ଜାଣିପାରୁନୁ ଦୁଇଟା ଗୋଟିଏ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟ ଆପଣ ଯେଉଁ 2020-21 ଯେଉଁ ଆସିଛି ଭିତ୍ତି କମିଶନଟା, ସେଇଟା ପୁଣି ଆସିଛି ଆପଣଙ୍କର ପାତ୍ର ସାହି ଲେଖାନି, ପାଳ ସାହି କ'ଣ ଲେଖାଯାଇଛି ଆମେ ଆପଣ ଡାଉଟ୍ରେ ରହୁଛୁ। ସେ କର ସାହି ଭାୟା କର ସାହି ହେଇକି ଆପଣଙ୍କର ମହାନ୍ତି ଘର ପର୍ଯ୍ୟନ୍ତ ଯାଉଛି, ସେଇଟା 4,00,000 ଟଙ୍କା, 5,00,000, 4,00,000, 9,00,000 ଟଙ୍କାର ବର୍ତ୍ତମାନ କାମ କିଛି ହେଇନାହିଁ। ଆମେ ଜାଣିବାକୁ ଚାହୁଁଛୁ ବର୍ତ୍ତମାନ ସେ କାମଟା କେଉଁ ଟାଇପ୍ର କାମ କରୁଛନ୍ତି, କେତେ ଲକ୍ଷ ଟଙ୍କା କାମ କରୁଛନ୍ତି। ଯେହେତୁ ଆମେ ଜାଣିନୁ କାମ ବିଷୟରେ, ଆମେ ଏଷ୍ଟିମେଟ୍ ମାଗିଲୁ ଯେଉଁ ସେମାନେ ଦେଇପାରିଲେନି, ଆମେ କାମ ବନ୍ଦ କରୁଛୁ। ଯେଇକି ଫୋନ୍ କଲୁ, ଯେଇ ସମାନ ରାସ୍ତା ଉପରେ ଯେଇ କହିଲେ ମୁଁ ଯିବି ଏମିତି, ତାପରେ ଆଜି ମୁଁ ବ୍ଲକ୍କୁ ଯାଇଥିଲି, ବ୍ଲକ୍ରେ ଯେଇ ମାନେ ଭଲ ରେସ୍ପନ୍ସ ଦେଇପାରିଲେନି, କହିଲେ ମୁଁ ଜାଣିନି, ମୁଁ ଦେଖିବି କ'ଣ ହେଇଛି, ଏମିତି କଥାବାର୍ତ୍ତା କଲେ, ଭିଡ଼ିଓ ବି ଆଜି ଦେଖାଦେଲେନି। ନଜର ପକାନ୍ତୁ ଦ୍ୱିତୀୟ ଫଳକ ଉପରେ, ଇଏ ହେଉଛି ତା ପରବର୍ଷର ମାନେ 2021-22 ଆର୍ଥିକ ବର୍ଷର। 4,00,000 ଟଙ୍କା ବ୍ୟୟରେ ବ୍ରହ୍ମପୁର ପାଳସାହି ଠାରୁ ରାମଧା ରଘୁନାଥ ମନ୍ଦିର ଭାୟା କରସାହି ଉନ୍ନତିକରଣ ପ୍ରକଳ୍ପ ହୋଇଛି, ଅର୍ଥାତ୍ ପୂର୍ବ ଫଳକ ଏବଂ ଏହି ଫଳକର ରାସ୍ତା ଗୋଟିଏ, କେବଳ ନାମ ପରିବର୍ତ୍ତନ ହୋଇଛି। ପଚାରିବାରୁ ଚିହିଁକି ଉଠୁଛନ୍ତି ଯାଇ। ଆମେ ଚାହୁଁଛୁ କାମ ଯେତେ ଆମ ଗାଁରେ ହେବ ସେତେ ଭଲ, କିନ୍ତୁ କାମ ଏଠି କ'ଣ ହେଉଛି ନା, କାମ କିଛି ନ କରିକି ପଇସା ଉଠେଇ ନେଉଛନ୍ତି, ପ୍ଲସ୍ କେଇଟି ନାଲୁଗୁଡ଼ି ଉଠେ ଗେଟି ଟିକେ ପକାଇକି ପଇସା ହରିଲୁଟ୍ କରିବାର ବ୍ୟସ୍ତ। ସମସ୍ତେ ଡିପାର୍ଟମେଣ୍ଟ ଅଫିସରକୁ ଆରମ୍ଭ କରିକି ଏଠିକାର କିଛି ଅସାଧୁ, ଯିଏକି ଏଠିକାର ଜଣେ ଗୁଣ୍ଡା ଶ୍ରେଣୀର ଲୋକ, ସେ କହୁଛି ଯେ ତୁମକୁ ଆମେ ପିଟିବୁ ମାରିବୁ ତୁମେ ଯଦି ଏନ୍ତର ମୁଣ୍ଡ ପୁରେଇବ। ଆମେ କହିଲୁ ଆମେ ଏଠି କାମ କରୁଥିବା ଲୋକ କିଏ ଆମେ ଜାଣିବା ପାଇଁ ଯେହେତୁ ଚାହିଁଲୁ, ସେମାନେ ଏମିତି ଗୁଣ୍ଡାଗର୍ଦି କରିକି ଆମକୁ ଧମକ ଚମକ ଦେଉଛନ୍ତି। ପ୍ରକୃତର କାମ ହେଉଛି କରୁଛି କିଏ, କାହା ନାଁରେ ଅଛି, ଫଳକ ରାତାରାତି ମାଇଲା କିଏ, ମାନେ ବନେଇଲା କିଏ, ସେଗୁଡ଼ାକ ସବୁ ଆମେ ଜାଣିବା ପାଇଁ ଚାହୁଁଛୁ। ଯଦି ଏ ବାବଦକୁ କିଛି ଆମ କ୍ଲିୟର ଆନ୍ସର ନ ମିଳୁଛି, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ବଡ଼ ପ୍ରଶ୍ନ, କାହା ନିର୍ଦ୍ଦେଶରେ ହୋଇଛି ଲକ୍ଷ ଲକ୍ଷ ଟଙ୍କା ଚଢ଼ୁ, କାହାର କେତେ ଭାଗ ହୋଇଛି ଜାଣିଛନ୍ତି ତ ବାଲେଶ୍ୱର ଜିଲ୍ଲାପାଳ। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।